ଆସନ୍ତା 30ରେ ତାମିଲନାଡ଼ୁ ଉପକୂଳ ଛୁଇଁବ ବାତ୍ୟା ଫାନି, ଆଞ୍ଚଳିକ ପାଣିପାଗ ବିଭାଗ ଦେଲା ସୂଚନା। ଆସୁଛି ବାତ୍ୟା ଫାନି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଧୀରେ ଧୀରେ ବାତ୍ୟାର ରୂପ ନେଉଛି। ଆଗାମୀ 2 ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ବାତ୍ୟାର ରୂପ ନେଇପାରେ। ଆସନ୍ତା 30ରେ ଏହା ତାମିଲନାଡ଼ୁ ଉପକୂଳ ଛୁଇଁବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆସନ୍ତା 30 ଓ 1ରେ 2 ଦିନ ଧରି ପ୍ରବଳ ବର୍ଷା ସହ ଭୀଷଣ ପବନ ବହିପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଓଡ଼ିଆ ହେଲ୍ପର। ଓଡ଼ିଶା ଉପରେ ପୁଣି ଏକ ବାତ୍ୟାର ପ୍ରଭାବ ପଡ଼ୁଛି, ଯାହାର ଏହିସବୁ ସ୍ଥାନରେ ଭୟଙ୍କର ଝଡ଼ ତୋଫାନ ସହିତ ବର୍ଷା ମଧ୍ୟ ହୋଇପାରେ। ତ ଫ୍ରେଣ୍ଡ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବାତ୍ୟା ଫାନିର ପ୍ରଭାବ କେମିତି ରହିବ, ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ପଡ଼ିବ ଏବଂ ଏଇଟା କେତେ ପ୍ରଭାବଶାଳୀ, ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାଶ୍ 50 ଟଙ୍କା, ଜଲ୍ଦି କରନ୍ତୁ। ବାତ୍ୟା ଫାନି ତାମିଲନାଡ଼ୁ ଉପକୂଳ ଛୁଇଁବାକୁ ଥିବାବେଳେ ଓଡ଼ିଶାରେ ଏହାର କିଛି ମାତ୍ରାରେ ପ୍ରଭାବ ପଡ଼ିବ, ଏ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଗତ ବର୍ଷ ହୋଇଥିବା ବାତ୍ୟା ତିତିଲିରେ ଓଡ଼ିଶାରେ ଧନଜୀବନ ବହୁତ ମାତ୍ରାରେ ନଷ୍ଟ ହୋଇଥିଲା। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ମିଳିଛି, ରାଜ୍ୟର ଏହି 3ଟି ଜିଲ୍ଲାରେ ଫାନିର ବହୁତ ମାତ୍ରାରେ ପ୍ରଭାବ ପଡ଼ିପାରେ। ଓଡ଼ିଶାକୁ ପୁଣି ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ରହିଛି ଫାନି। ତେବେ 30 ତାରିଖ ଅପରାହ୍ନ 3ଟା ପରଠାରୁ ସନ୍ଧ୍ୟା 6ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, କେଉଁଝର ଓ ବାଲେଶ୍ୱର ଜିଲ୍ଲାର 1-2 ସ୍ଥାନରେ ଝଡ଼ ତୋଫାନ ସହ ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି, ଏବଂ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ବହୁତ ମାତ୍ରାରେ ବର୍ଷା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସାଟେଲାଇଟ୍ ଚିତ୍ର ଓ ଡପ୍ଲର ରାଡାର ସୂଚନାକୁ ଆଧାର କରି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ 30 ତାରିଖ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଏହି ସମସ୍ତ ଜିଲ୍ଲାର 1-2 ସ୍ଥାନରେ ହଠାତ୍ ପାଗର ପରିବର୍ତ୍ତନ ହେବା ସହିତ କାଳବୈଶାଖୀ ଜନିତ ଝଡ଼ ତୋଫାନ ସହ ବର୍ଷା ଆରମ୍ଭ ହୋଇଯିବ। ଏଥିସହ ଏହି ସମୟ ମଧ୍ୟରେ ଏହି ସମସ୍ତ ସ୍ଥାନରେ ଘଣ୍ଟା ପ୍ରତି 70-80 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ ଆଶଙ୍କା ରହିଥିବାରୁ ବାତ୍ୟା ସମୟରେ ପଦାକୁ ନ ବାହାରିବାକୁ ଜର୍କ ସୂଚନା ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆଶା କରୁଛି ଫ୍ରେଣ୍ଡ ଏହି ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ପାଣିପାଗର ସମସ୍ତ ଇନଫର୍ମେସନ୍ ମିଳିପାରିଥିବ। ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ବିଷୟରେ କିଛି ବି ଫ୍ରେଣ୍ଡ ନୂଆ ଅପଡ଼େଟ୍ ଆସୁଛି ବାତ୍ୟା ଫାନି ବିଷୟରେ, ତେବେ ଆପଣଙ୍କୁ ଆମ ଚ୍ୟାନେଲ୍ରେ ନୂଆ ଅପଡ଼େଟ୍ ମିଳିଯିବ। ଦେଖାଅ ଫ୍ରେଣ୍ଡ ଆଉ ଏକ ଇନଫର୍ମେସନ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।